ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଉପଖଣ୍ଡର ପରଜଙ୍କ ବ୍ଲକ ଅନ୍ତର୍ଗତ ବସୋଇ ଓ କଙ୍କଡ଼ାସୋଡ଼ା ଗ୍ରାମରେ ଓ କଙ୍କଡ଼ାହାଡ଼ ବ୍ଲକର କନ୍ଧରା ଗ୍ରାମ ରାସ୍ତା ଓ କାନ୍ତଲ ପଞ୍ଚାୟତର ପୁଟିପଳ ଗ୍ରାମ, ଯାହାକୁ ଢେଙ୍କାନାଳ ଜିଲ୍ଲାପାଳ ଏହାକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ 2023 ଆର୍ଥିକ ବର୍ଷରେ କୋଟିଏ କୋଟି ଟଙ୍କା ମଞ୍ଜୁର କରାଯାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଥିବା ବେଳେ ଏହା ସଫଳ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୁଁ ଚଗଲା ଦେଉରୀ, ରତ୍ନପୁର ଗ୍ରାମବାସୀ। ଆଜି ଏଠାରେ ଆମର ବହୁତ ବିଗତ 6-7 ବର୍ଷ ବହୁତ କଷ୍ଟ କଲା ପରେ ଆମର ଗୋଟେ RFC ହୋଇଛି। ଆମେ 7 କିଲୋମିଟର ଯାତାୟତ କରୁଥିଲୁ ମୁକ୍ତାସୀ ପଞ୍ଚାୟତକୁ। ଆଜି ଏଠାରେ ବିଗତ ବହୁତ କଷ୍ଟ ପରେ ଆମେ ଗୋଟେ RFC ପାଇପାରିଛୁ। ଏଠାରେ ଆମର ଯୋଉ କାମ ହଉଛି ବହୁତ ନିମ୍ନମାନର କାମ। ଆମ ଏଠାରେ ଯୋଉ ଠିକାଦାର କରିଛନ୍ତି ତାକୁ ବାରମ୍ବାର ଆମେ କମ୍ପ୍ଲେନ କରିବାରୁ ସେ କହୁଛନ୍ତି ଯେ ଠିକ କାମ ହଉଛି, କିନ୍ତୁ ଆମେ ଜାଣୁଛୁ ଏଠି ସବୁ ନିମ୍ନମାନର କାମ। ସେ କହୁଛନ୍ତି ଯେ କିଛି ହେଇପାରିବନି, ଭଲ କାମ ହଉଛି। ଆମେ ଦେଖୁଛୁ ଯେ କାମ ବର୍ଷେ 2 ବର୍ଷ ଭିତରେ ଗଳି ପଡିବ, ଛାତ ମଧ୍ୟ ଗଳି ପଡିବ। ଆଜି ମଧ୍ୟ ଆମେ ଛାତ ପଡୁଥିଲା, ସେଥିରେ ଆମର ଭାଗ 7 ବାଲିରେ 9 ଗୁଡି ଦେଇଛନ୍ତି। ମୁଁ ନିଜେ ପ୍ରତ୍ୟେକ ଦେଖୁଥିଲି ଯେ ମେସିନ ଲାଗିଥିଲା, ମୁଁ ନିଜେ ବି ଗଣିଥିଲି। ଆମେ ବାରମ୍ବାର 2 ଥର ଆମେ କହିଥିଲୁ, ସେ କହିଲେ ନାଇଁ ଠିକ କାମ ହଉଛି। ଏଠି ଦେଖନ୍ତୁ ଆପଣ ଏଠି ଯେ ପାଚେରୀ ବାଲି ଉପରେ ସେ ସିମେଣ୍ଟ ଗୁଣ୍ଡ ପକେଇ ଦେଇଛନ୍ତି, ଗ୍ରାମବାସୀ ମଧ୍ୟ ଦେଖିଛନ୍ତି। ବହୁତ ନିମ୍ନମାନର କାମ, ବାରମ୍ବାର କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି, କହୁଛି ଆମ ସଠିକ କାମ ହେଇଛି। ମୁଁ ଯତୀନ ସାହୁ। ଆର୍ଏଫ୍ସିର କାମ ନିମ୍ନ ସ୍ତରର କାମ ହଉଥିବାରୁ ଗାଁ ଲୋକ ଆସିକି ଅଭିଯୋଗ କରିଥିଲେ, ଠିକାଦାର କହିଦେଲା ଲାଇଭ୍ରେ ଚଳିଯିବ ବି କମ ଅଛି। ଖବର ନେବାରେ ଜଣାଯାଏ ଯେ ଯେଉଁମାନେ ଠିକାଦାରୀ କରୁଛନ୍ତି ଶାସକ ଦଳର ନେତା ଓ କର୍ମୀ ହୋଇଥିବାରୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବସୋଇ କଙ୍କଡ଼ା ସୋଡ଼ା ଗ୍ରାମରେ RI ଅଫିସର ନୂତନ ଗୃହ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ବେଳେ କନ୍ଧର ରାସ୍ତା ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟପରାଧ ହୋଇଛି। ଏହି କାର୍ଯ୍ୟକୁ ଗୃହ ନିର୍ମାଣ ବିଭାଗ ପକ୍ଷରୁ କରାଯାଉଥିବା ବେଳେ ପୁଟିପାଳ ରାସ୍ତାଟି ଜଙ୍ଗଲ ବିଭାଗ ଦ୍ୱାରା କାର୍ଯ୍ୟ ହେଉଥିବା ସୂଚନା ମିଳିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଯନ୍ତ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ କରାଯାଇ ଜନସାଧାରଣଙ୍କ ଅଭିଯୋଗକୁ ଉପେକ୍ଷା କରାଯାଉଛି, ଏଣୁ ଜିଲ୍ଲାପାଳ ଏହାକୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। କନ୍ଧରା ଗ୍ରାମରେ ହୋଇଥିବା ରାସ୍ତା ଗ୍ରାମରେ ବର୍ଷା ସମୟରେ ପିଚୁ କାମ ହୋଇଥିବାରୁ ଏହି ରାସ୍ତା କେତେ ଦିନ ଯିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନେକାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ।